ନିଶ୍ଚିତ ଭାବରେ ଯୋଉ ଅଭିଯୋଗ ଆସୁଛି ସେ ଅଭିଯୋଗର ସତ୍ୟତା ଅଛି ଏବଂ ତାହା ମଧ୍ୟ ପୋଲିସ ଏ ଅଭିଯୋଗକୁ ମିଥ୍ୟା ପ୍ରମାଣିତ କରିବା ପାଇଁ ଚେଷ୍ଟା ବି କରୁନାହିଁ। ଯଦି ଅଭିଯୋଗ ପ୍ରଥମରେ ଆସୁଥିଲା ଏବଂ ଆସୁଛି ବର୍ତ୍ତମାନ ବି ଆସୁଛି, ଯୋଉ ଅଭିଯୋଗ ପ୍ରଥମରେ ଆସୁଥିଲା ସେଇ ଅଭିଯୋଗ ବର୍ତ୍ତମାନ ବି ଆସୁଛି, ମନ୍ତ୍ରୀଙ୍କର ସମ୍ପୃକ୍ତି ଏବଂ ମନ୍ତ୍ରୀଙ୍କର ସିଧାସଳଖ ସମ୍ପୃକ୍ତି ଯୋଗୁଁ ପୋଲିସ ତଦନ୍ତ ଆଗକୁ ନେଉନାହିଁ ଏଇ ପରିଘଟଣାରେ। କିନ୍ତୁ ସାଧାରଣରେ ପ୍ରଶ୍ନ ଆସୁଛି, ଜନମଙ୍ଗଳ ରାଷ୍ଟ୍ରରେ ମନ୍ତ୍ରୀଙ୍କର ଦାୟିତ୍ୱ ଯାହା, ସେ ମନ୍ତ୍ରୀ ତାହା ଦାୟିତ୍ୱ ଭୁଲି ଯାଇଛନ୍ତି। ମନ୍ତ୍ରୀ ମଧ୍ୟ ନିଜେ କେବେ ଏଇ ସମ୍ମୁଖରେ ପୁରୀ ଜିଲ୍ଲାପାଳ, ନୟାଗଡ଼ ଜିଲ୍ଲାପାଳ, ନୟାଗଡ଼ ଏସ୍ପିଙ୍କ ସହିତ ଆଲୋଚନା ବି କରିଥିଲେ, ଆହୁରି ହୁଏତ ଭଲ ହେଇଥାନ୍ତା। ମନ୍ତ୍ରୀ ସବୁବେଳେ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିଛନ୍ତି ଏବଂ ପୋଲିସ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ, ଯେତେ ସବୁ ପୋଲିସ ନିଷ୍କ୍ରିୟତା ହେଇଛି ବିଗତ ଦିନରେ ସବୁ ଜାଗାରେ, ସ୍ଥାନୀୟ ବିଧାୟକ ଏବେ ସରକାରୀ ଦଳର ବିଧାୟକ ମନ୍ତ୍ରୀମାନେ ସମ୍ପୃକ୍ତି ଯୋଗୁଁ ଏ ଘଟଣା ଘଟିଛି, ତାହା ମଧ୍ୟ ବିଗତ ଦିନେ ଅନେକ ଘଟଣାରୁ ସୃଷ୍ଟି ହେଇଛି। ଏବଂ ଏଇ ବି ଏବେ ଯୋଉ ଘଟଣାଟି ଘଟିଛି ପରିଘଟଣା, ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଲଜ୍ଜାଜନକ ଘଟଣାରେ ନିରୀହ 5 ବର୍ଷ ସେ କଣ ଜାଣିନି, ଦୁନିଆ କଣ ଜାଣିନି, ଦୁନିଆ ଦେଖିବା ପୂର୍ବରୁ ତା ସହିତ ଏଭଳି ଘଟଣା ଘଟିଲା ଏବଂ ତାକୁ ଯୋଉଭଳି ଭାବରେ ମାରିଲେ, ମାରିବାର 7 ଦିନ 8 ଦିନ ପରେ ତାର ଗଳିତ ଶବ ଉଦ୍ଧାର ହେଲା। ପୋଲିସ ଯଦି ସେସବୁରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ହୁଏତ ସେ ମୃତ୍ୟୁମୁଖରେ ରକ୍ଷା ପାଇପାରିଥାନ୍ତା। ଯେହେତୁ ଅଭିଯୋଗ ଯାହା ଆସୁଛି ଯେ ବାବୁଲି ଯୋଉ ସମ୍ପୃକ୍ତି ଅଛି, ବାବୁଲିଙ୍କର ଯୋଉ ସମ୍ପୃକ୍ତି ଅଛି, ସେ ସରକାରୀ ଦଳର ଲୋକ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ଖାସ ଲୋକ ହେଇଥିବାକୁ ପୋଲିସ ଏ ଦିଗରେ କୌଣସି ପଦକ୍ଷେପ ନେଇଥିଲା, ତାହା ଏବେ ସତ୍ୟ ପ୍ରମାଣିତ ହେବା ଯାଉଛି। ଏଭଳି ରାଜରାସ୍ତାରେ ଆସି ଆତ୍ମହତ୍ୟା ଉଦ୍ୟମ କରିବା ଉଦ୍ୟମ କଲେଣି ଆସିକି ପିତାମାତା, ସେଥିରେ ସରକାର ଚେତୁନାହାନ୍ତି। ଏବଂ ସରକାର ସ୍ୱଚ୍ଛ ଚାରିତା, ଏତେ ସ୍ୱଚ୍ଛ ଚାରିତା ହେଇଯାଇଛନ୍ତି 20 ବର୍ଷ କ୍ଷମତା ରହିବା ପରେ, ଏତେ ସ୍ୱଚ୍ଛ ଚାରିତା ହେଇଯାଇଛନ୍ତି, ଏତେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ନିରୀହଙ୍କ ପ୍ରତି, ଏବଂ ଯେଉଁମାନେ ନ୍ୟାୟ ପାଇବା ପ୍ରତି ତାଙ୍କ ପ୍ରତି ଅହେତୁକ ଅହେତୁକ ଦୁର୍ବଳତା ତାଙ୍କ ସରକାରଙ୍କର ନାହିଁ, ଅନୁକମ୍ପା ସରକାରଙ୍କର ନାହିଁ, ସରକାର ସିଧାସଳଖ ଭାବରେ ନିଷ୍କ୍ରିୟତାକୁ ଜଳ ଜଳ ହିଁ ଦେଖାଯାଉଛି। ତେଣୁ ସରକାରଙ୍କର ଯଦି ଟିକେ ନୀତି ନୈତିକତା ମୂଲ୍ୟବୋଧ ଅଛି, ତୁରନ୍ତ ଅରୁଣ ସାହୁଙ୍କୁ ହଟାନ୍ତୁ ଏବଂ ତଦନ୍ତ କରାନ୍ତୁ।